ଯେଉଁ ନିଷ୍ପତ୍ତି ଇଏ ଏକପାଖିଆ ଥିଲା ବୋଲି ଆପଣ ଯେଉଁ ଅଭିଯୋଗ କରୁଛନ୍ତି, କେମିତି ଜାଣିଲେ ଆପଣ ଏକପାଖିଆ ଥିଲା? ସରକାରୀ ନିଷ୍ପତ୍ତି ଏକପାଖିଆ କେମିତି ଥିଲା? ଆପଣଙ୍କୁ ନ ପଚାରିକି ବ୍ଲକ ମୁଖ୍ୟାଳୟକୁ ଏଠୁ ଉଠେଇ ନେଲେ କେମିତି, କାହିଁକି ଆଉ କେମିତି ଉଠେଇ ନେଲେ ଠିକ କୁହନ୍ତୁ। ଯେତେବେଳେ 2013 ମସିହା ପୂର୍ବେ ଏଠି ଗୋଟେ ବ୍ଲକ ଏଇ ଅଞ୍ଚଳର ବିକାଶ ପାଇଁ 1962 ମସିହାରେ ସ୍ଥାପିତ ହୋଇଥିଲା ଏଇ ବ୍ଲକଟା, ଏଇ ଅଞ୍ଚଳର ବିକାଶ ପାଇଁ, ଏଇ ଅଞ୍ଚଳର ମାନେ ସମ୍ପୂର୍ଣ୍ଣ ବିକାଶ ପାଇଁ ଏଠି 1962 ମସିହାରେ ଯେତେବେଳେ କି ପ୍ରଥମେ ଷ୍ଟାର୍ଟ କରାଯାଇଥିଲା ଏଇ ବ୍ଲକଟା, ସେହି ସମୟରେ ଏଇ ଅଞ୍ଚଳର ସମସ୍ତ ଲୋକଙ୍କର ସମସ୍ତ ଅଞ୍ଚଳର ସବୁ ପ୍ରକାର ସୁବିଧା ସୁଯୋଗ ହୋଇପାରୁଥିଲା। କିନ୍ତୁ ଯେତେବେଳେ 2013 ମସିହାରେ ତାର ଆମେ ଜାଣିବାକୁ ପାଇଲୁ ଯେ ଏଇ ବ୍ଲକଟା ଉଠି ଚିତ୍ରକଣ୍ଡାକୁ ପଳାଇବ, ସେତେବେଳେ ଆମେ ପ୍ରତ୍ୟେକ ପଞ୍ଚାୟତବାସୀଙ୍କୁ ନେଇ ପ୍ରଥମେ କଲେକ୍ଟର ଅଫିସ୍, JDP ଅଫିସ୍ରେ ମଧ୍ୟ ଅଭିଯୋଗ କରିଛୁ ବା ଦରଖାସ୍ତ ମାଧ୍ୟମରେ ସରକାରଙ୍କୁ ଜଣାଇଲୁ। ଜଣାଇଲା ପରେ ମଧ୍ୟ ସେଠି ଯେଉଁ ପ୍ରଶାସନ ଯେଉଁ ଥିଲେ ସେମାନେ ତାଙ୍କର ମନମୁଖୀ ବା କାହାକୁ ନ ଜଣାଇ ଅଜଣାତରେ, କି ଯଦିଓ ଗୋଟେ ବ୍ଲକ ଏତେ ପୁରୁଣା ବ୍ଲକ ଯଦି ଗୋଟେ ଜାଗାରୁ ଗୋଟେ ସ୍ଥାନକୁ ଯିବ ତାହେଲେ ସେଇ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ଜନମତ ଲୋଡ଼ା, କିନ୍ତୁ ସେଇ ଜାଗାରେ କୌଣସି ଲୋକଙ୍କର ମତାମତ ନିଆଯାଇ ନାହିଁ, କି ଗ୍ରାମ ପଞ୍ଚାୟତରେ ପଲିସଭା ହେଇ ନାହିଁ, ଗ୍ରାମସଭା କିମ୍ବା ପଲିସଭା ମଧ୍ୟ କରାଯାଇ ନାହିଁ। ଏଟା ତାଙ୍କର ଭିତିରିଆ ଷଡ଼ଯନ୍ତ୍ର କରି ଯେଉଁ ପ୍ରଶାସନ ଇଟିରୁ ଗୋଟେ 62-60 ବର୍ଷର ବ୍ଲକଟାକୁ ଉଚ୍ଛେଦ କରି ଚିତ୍ରକଣ୍ଡାକୁ ନେଇଗଲେ, ଯଦିଓ ସେମାନଙ୍କର ମନ କ୍ଷୋଭ ଥିଲା ତାହେଲେ ସେଠି ଗୋଟେ ନୂତନ ବ୍ଲକ ମଧ୍ୟ ସ୍ଥାପନ କରିଦେଇଥାନ୍ତେ। ଏଠି ଏଇ ବ୍ଲକକୁ ଏଇ ଏଇ ପାଖାପାଖି ଅଞ୍ଚଳର କେତେଟା ପଞ୍ଚାୟତକୁ ସାମିଲ କରି ସେଠି ଗୋଟେ ନୂତନ ବ୍ଲକ ସ୍ଥାପନ କରିଯାଇଥାନ୍ତେ, ଯେହେତୁ ସେଠି 18 ପଞ୍ଚାୟତକୁ ନେଇକି ବ୍ଲକ ଏବେ ବର୍ତ୍ତମାନ ସେ ନୂଆରେ ସ୍ଥାପନ କରିଛନ୍ତି। ସେଠି ଦରକାର ପଡ଼ିଲେ କୈରୁପୁଟରେ 11 ଅଛି, ସେଠି ସେମାନେ ଚାହିଁଥିଲେ 12 GPକୁ ନେଇକରି ମଧ୍ୟ ଗୋଟେ ବ୍ଲକ କରିଦେଇଥାନ୍ତେ। ଏଇ ପାଖାପାଖି ଅଞ୍ଚଳର କିଛି ପଞ୍ଚାୟତକୁ ସାମିଲ କରି, ଯେହେତୁ ଏ ପାଖରେ ଗୋଟେ ପେଦାବେଡ଼ା ବୋଲି ଗୋଟେ GP ଅଛି, ଏଠି ଅଳ୍ପ ଦୂର 5 କିଲୋମିଟର ଗଲେ ପେଦାବେଡ଼ା GPରେ ଆମେ ପହଞ୍ଚି ପାରିବା। ଏଇଟା ଯାଇକିରି ଅଛି ତାଙ୍କର ମାଲକାନଗିରି ବ୍ଲକରେ ମିଶିଛି, ମାନେ ପାଖାପାଖି 60 କିଲୋମିଟର ହବ। ଆଚ୍ଛା, ପାଖାପାଖି 40-50 କିଲୋମିଟର ହବ। ମାନେ ସରକାର ଯେଉଁ ନିଷ୍ପତ୍ତି ଥିଲା ଏଇଟା ଏକପାଖିଆ ନିଷ୍ପତ୍ତି ଥିଲା? ଏକପାଖିଆ ନିଷ୍ପତ୍ତି, ଠିକ ଭାବରେ ବିଚାର କରାଯାଇନି, ଲୋକକୁ ପଚରା ଯାଇନି ନାହିଁ। ଆଚ୍ଛା, ମୁଁ ଆସିବି ଆପଣଙ୍କ ପାଖକୁ ଆଉ ଥରେ, କ'ଣ କ'ଣ ସମସ୍ୟା ଲୋକ ଭୋଗିଛନ୍ତି ଆପଣ କହିବେ? ଆପଣ କୁହନ୍ତୁ, ଏଇଠି ଯେଉଁ ଏକପାଖିଆ ନିଷ୍ପତ୍ତି ହେଲା ତାକୁ ଆପଣମାନେ ବିରୋଧ କରିଥିଲେ, ତଥାପି ସରକାର ଆପଣଙ୍କ କଥାକୁ ଶୁଣିଲେ ନାହିଁ। ଏବେ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଇଏ ଲୋକଙ୍କ ପାଇଁ ଗୋଟେ ପ୍ରସଙ୍ଗ ହେବ ଯେ ବ୍ଲକ ଅଫିସ୍ ଚାଲିଗଲା, ବିକାଶ ଦୂରେଇଗଲା, ଗାଁ ଗଣ୍ଡାରେ ଯେମିତି ବିକାଶ ହେବା କଥା ହେଲା ନାହିଁ, ପଞ୍ଚାୟତ ଇଲେକ୍ସନ୍ ଆସୁଛି, ନିଶ୍ଚୟ ରହିବ। ତ ଅର୍ଗସ୍ ନ୍ୟୁଜ୍ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୋର ନମସ୍କାର ଆଉ ଜନସାଧାରଣଙ୍କୁ ନମସ୍କାର କରୁଛି। ନିଶ୍ଚୟ ଏ ଓଡ଼ିଶା ସରକାର ଆମ ସାଙ୍ଗରେ ବିଶ୍ୱାସଘାତକତା କରିଛି, ଆଗାମୀ ଦିନରେ ବି ନିଶ୍ଚୟ ଲଢ଼େଇ ହେବ। ଟୋଟାଲ କହିଲେ ଏଇଠି ବିକାଶମୂଳକ 100ରୁ 100 ଅଟକି ଯାଇଛି। ଆଚ୍ଛା, ଅଟକି ଯାଇଛି। ଆଉ ଏବେ ଯେଉଁ ଭାଇ କହୁଥିଲେ, ତ ଯେକୌଣସି ଜିନିଷ ବ୍ଲକର ହଉ କି ପଞ୍ଚାୟତର ହଉ, ଡେଭଲପମେଣ୍ଟ ପାଇଁ ଏଇଠି ହେଇଥିଲା, ଡେଭଲପ୍ ପାଇଁ ଜନସାଧାରଣଙ୍କର ଭଲ ମନ୍ଦ ପାଇଁ ହେଇଥିଲା। ଆମେମାନେ ଜନସାଧାରଣ, ପଲିସଭା, ଗ୍ରାମସଭା କିଛି ବି ହେଇନା ଏଇଠି, ଆମ ସାଙ୍ଗରେ ସରକାର ବହୁତ ମାନେ ଅଧିକା ବେମାଇନ କରିଛନ୍ତି। ଲାଜ ଲାଗିବା କଥା ଓଡ଼ିଶା ସରକାରକୁ, ଲାଜ ଲାଗିବା କଥା। ଯଦି ସେ କଟକ ଏରିଆର ଲୋକକୁ ଅସୁବିଧା ହେଉଛି ବୋଲି ବ୍ଲକ ସେଠି ସ୍ଥାନାନ୍ତର କଲା, ଯେତେବେଳେ ଯେଉଁ ଆମର ଜଡ଼ାମ, ପନସଫୁଟ, ଯନ୍ତ୍ରୀ, ନାକାମାମଡ଼ି ଯେଉଁ ବିଭିନ୍ନ ପଞ୍ଚାୟତ ଅଛି, ସେମାନଙ୍କୁ ଗୁମା ବ୍ଲକକୁ ଯିବାକୁ 220 କିଲୋମିଟର ହବ ବୋଲି କହିଲା, 220 କିଲୋମିଟର ହବ ବିଶାଖପାଟନା ବିଜୟନଗରମ ଦେଇ ଆସିବାକୁ, ଲାଜ ଲାଗିବା କଥା। ଗୋଟେ ଯଦି ଘାଟ କାଟିଂ ହବ 15 କିଲୋମିଟର ହବ, ଆଉ ଯନ୍ତ୍ରୀ ତ ଏ ପାଖ। ଯଦି କଟକ ଏରିଆରେ ଡେଭଲପ୍ ଚାହୁଁଥିଲୁ, ଗୁମାରେ ଆସିବାକୁ ଯଦି 120 କିଲୋମିଟର 220 କିଲୋମିଟର ହଉଥିଲା, ଯେଉଁ ଯନ୍ତ୍ରୀ ଜଡ଼ାମ ପନସଫୁଟ GP ଲୋକ ଏବେ କୋରଖଣ୍ଡା ଯାଉଛନ୍ତି, ସେମାନଙ୍କୁ 70 କିଲୋମିଟର ହେଉଛନ୍ତି। ସେମାନେ ଯଦି ଶାସକ ଦଳ କିମ୍ବା ଶାସକ ଦଳର ଲୋକ ଯଦି ସ୍ୱତନ୍ତ୍ର ଡେଭଲପ୍ ପାଇଁ ଯଦି ଚାହିଁଥାନ୍ତେ, ଏ ମନମୁଖୀ ଶାସନ ହେଇନଥାନ୍ତା। ଏଇଟା ମନମୁଖୀ ନିଷ୍ପତ୍ତି ହେଇଛି ସାର୍।